ଖୋଲା ମଦ ଦୋକାନ ଖୋଲିବା ବିରୋଧରେ ପ୍ରତିବାଦ କଲେ ମହିଳା। ଭଦ୍ରକ ଜିଲ୍ଲା ବାସୁଦେପୁର ବ୍ଲକର ବାଲିମୁଣ୍ଡା ପଞ୍ଚାୟତରେ ଠିପି ଖୋଲା ମଦ ଦୋକାନକୁ ବିରୋଧ କଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ସୂଚନା ଅନୁଯାୟୀ ଅଭିଷେକ ବାର୍ ଆଣ୍ଡ ରେଷ୍ଟୁରାଣ୍ଟ ନାମକ ଏକ ଠିପି ଖୋଲା ମଦ ଦୋକାନ ଖୋଲିବାକୁ ବିରୋଧ କରି ଶତାଧିକ ମହିଳା ଓ ବାଲିମୁଣ୍ଡା ପଞ୍ଚାୟତର ସରପଞ୍ଚ ଭଦ୍ରକ ଅବକାରୀ ଅଧ୍ୟକ୍ଷଙ୍କୁ ଭେଟିଛନ୍ତି। ମଦ ଦୋକାନ ଖୋଲାଗଲେ ଉକ୍ତ ବାଲିମୁଣ୍ଡା ଗ୍ରାମର ପୁରୁଷମାନେ ରୋଜଗାର ଅର୍ଥରେ ମଦ ପିଇ ପରିବାରକୁ ଅବହେଳା କରିବା ସହ ନିଶାସକ୍ତ ଅବସ୍ଥାରେ ଘଟାଉଛନ୍ତି ବିଭିନ୍ନ ଅପରାଧ। ମଦ ଦୋକାନ ନିକଟରେ ମଦ୍ୟପମାନଙ୍କ ଦୌରାତ୍ମ୍ୟ ବଢ଼ିବା ସହ ନିକଟରେ ଅବସ୍ଥିତ ମନ୍ଦିର ପରିବେଶ ମଧ୍ୟ ପ୍ରଦୂଷଣ ହେବ। ସ୍ଥାନୀୟ ଝିଅ ବୋହୂ ସ୍କୁଲକୁ ଯିବା ଆସିବା କରୁଥିବା ପିଲାମାନେ ନିକଟ ରାସ୍ତାରେ ଯିବାକୁ ସୁରକ୍ଷିତ ମଣୁନାହାନ୍ତି। ତେଣୁ ଉକ୍ତ ସ୍ଥାନରେ ମଦ ଦୋକାନ ଖୋଲା ନଯିବା ଦାବି ନେଇ ବାଲିମୁଣ୍ଡା ପଞ୍ଚାୟତ ମହିଳାମାନେ ଭେଟିଥିଲେ ଜିଲ୍ଲା ଅବକାରୀ ଅଧ୍ୟକ୍ଷଙ୍କୁ। ଯଦି ଦାବି ପୂରଣ ନ ହୁଏ ତେବେ ରାସ୍ତାକୁ ଓହ୍ଲାଇବାର ଦେଉଛନ୍ତି ଚେତାବନୀ। ଅନ୍ୟପଟେ ଜନଶୁଣାଣି ପରେ ତଦନ୍ତ ହୋଇ ସରକାରଙ୍କ ନିଷ୍ପତ୍ତି ଅନୁସାରେ କ୍ରିୟାନୁଷ୍ଠାନ ଗ୍ରହଣ କରାଯିବା ନେଇ କହିଛନ୍ତି ଦାୟିତ୍ୱରେ ଥିବା ଭଦ୍ରକ ଜିଲ୍ଲା ଅବକାରୀ ଅଧ୍ୟକ୍ଷ। ମୋ ନାଁ ନମିତା ଦାସ, ବାଲିମୁଣ୍ଡା ପଞ୍ଚାୟତରୁ ସରପଞ୍ଚ। ମୁଁ ଆସିଛି ମଦ ଦୋକାନ ବନ୍ଦ କରିବା ପାଇଁ। କଲେକ୍ଟର ପାଖକୁ ମଦ ଦୋକାନ ପାଇଁ ଲିଖିତ ଆକାର ଦେଇଥିଲି, ସେ ଶୁଣିଲେନି। ସେ ଗାଁ ଗହଳିର ମଦ ଦୋକାନ କରୁଛନ୍ତି। ସେ ଜାଗାରେ ଅଛି ମଠ, ଅଛି ଅଙ୍ଗନବାଡ଼ି ଘର, ଅଛି ଗାଁ ପୋଖରୀ ଅଛି। ଆଉ ସେ ଜାଗାରେ ଆମେ ଚାହୁଁଛୁ ମଦ ଦୋକାନ ବନ୍ଦ କରିବା ପାଇଁ। ଆଉ ଯେଇଠି କରିବେ କରନ୍ତୁ, ଗାଁ ଗହଳିରେ ମଦ ଦୋକାନ ବନ୍ଦ କରିବା ପାଇଁ। ଡାକ୍ତରଖାନା ବି ଅଛି ସେଠିରା, ତାପରେ ସେଥିପାଇଁ ମୁଁ ଯେତେ ଶୀଘ୍ର ମୁଁ ତୁରନ୍ତ ବନ୍ଦ କରିବା ପାଇଁ ଚାହୁଁଛି। ହଟେଇବା ଦରକାର। ସେଠି ମାଆ ମାଉସୀମାନେ ଆମର ଯେ ଗ୍ରୁପ ମାଧ୍ୟମରେ ସବୁ ଆସୁଛନ୍ତି, ସେମାନେ ଅଶାନ୍ତିରେ ରହୁଛନ୍ତି। ସେମାନଙ୍କର ସ୍ୱାମୀ ମଦ ପିଉଛନ୍ତି, ସେମାନେ ଖାଇବା ପାଇଁ ବି ପିନ୍ଧିବା ପାଇଁ ବି କୌଣସି ଭାରି ଅସୁବିଧାରେ ଅଛି। ସେଥିପାଇଁ ମୁଁ ମଦ ଦୋକାନ ତୁରନ୍ତ ବନ୍ଦ କରିବା ପାଇଁ ଚାହୁଁଛି। ମୁଁ ବାଲିମୁଣ୍ଡାରୁ ଆସିଛି, ଶ୍ୟାମଲି ସିଂ, ମଦର ଟେରାସା ଗୋଷ୍ଠୀରୁ। କ'ଣ କହିବେ, କାହିଁକି ଆଜି ଆସୁଛନ୍ତି? ଆମ ଛୋଟିଆ ଗାଁଟିଏ, ସେଇଠି ମଦ ଦୋକାନଟିଏ ହେଉଛି। ମୁଁ ଚାହୁଁଛି ବନ୍ଦ ହେଉ। ପୋଖରୀ ଅଛି, ମନ୍ଦିର ଅଛି, ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ପିଲା ଛୁଆ ବାହାରି ପାରୁନାହାନ୍ତି, ଦିନରାତି ମଦ ଖାଇ ଗଡ଼ୁଛନ୍ତି, ବାଡ଼ାପିଟା ହେଉଛନ୍ତି, ଝିଅମାନେ ବାହାରି ପାରୁନାହାନ୍ତି ବଦାକୁ। ମୁଁ ସେଥିପାଇଁ ଆସିଛି। ଯଦି ସରକାର ଆମ ଅନୁରୋଧ ରଖନ୍ତୁ, ସେଠି ମଦ ଦୋକାନ ବନ୍ଦ କରନ୍ତୁ, ନହେଲେ ଆମେ ସୁଇସାଇଡ଼ କରିବୁ, ଆଉ ରାସ୍ତାରେ ଆମେ ବସି ରହିବୁ। ମାଆମାନଙ୍କୁ ନେଇ ମୋର ଏତିକି ଅନୁରୋଧ କରି ବକ୍ତବ୍ୟ। ଆମ ନାଁ ହେଉଛି ମାମନୀ ମଣ୍ଡଳ, ଆମେ ବାଲିମୁଣ୍ଡା ପଞ୍ଚାୟତରୁ ଆସିଛୁ। ମଦ ଦୋକାନ ବନ୍ଦ କରିବା ପାଇଁ ଆସିଛି। କ'ଣ ଅସୁବିଧା ହେଉଛି? ଆମର ମାନେ ରାସ୍ତାରେ କି ମଦ ଦୋକାନ କରିଛି, ଆମର ଧର ସ୍ୱାମୀ ପୁଅ ଝିଅ ଏମାନେ ଧର ସ୍ୱାମୀ ମଦ ଖାଇକି ଆସି ଘରେ ବାଡ଼ାପିଟା କରୁଛି, ଯେକୌଣସି ସେ ରାସ୍ତାର ଯେ ମଦ ଦୋକାନ, ଆମ ଝିଅ ପିଲା ପାଠ ପଢ଼ିବାକୁ ଯାଇପାରୁନି। ଝିଅ ପିଲା ପାଇଁ ବହୁତ ମାନେ ଅସୁବିଧା ହେଉଛି। ସରକାର ବାର୍କେଇଛି ଯେ ଝିଅ ପିଲାମାନଙ୍କୁ ଯେ ଏତେ ସୁବିଧା, ତେବେ ସୁବିଧା କେଉଁଠି ହେବ? ଯଦି ରାସ୍ତାରେ ଲୋକ ଯଦି ମଦ ଖାଇକି ଟଣା ହଉ ସେଟା ଘରେ, ତେବେ ଆମେ ତ ଆଉ ଝିଅ ପିଲା ଛାଡ଼ିପାରିବୁନି ପାଠ ପଢ଼ିବାକୁ। ତା ଝିଅ ପିଲା ଘରେ ବସି ହେଇକି ରହିବ, ବନ୍ଦ ହେଇକି ରହିବ, ଆଉ ସେ ତ ଆଗକୁ ବଢ଼ିପାରିବନି କି କିଛି କରିପାରିବନି। ଆମେ ଅନୁରୋଧ କରୁଛୁ ସରକାର ପାଖରେ, ସରକାର ଯଦି ଇଏ ଦାବି ପୂରଣ ନ କରିବ, ତେବେ ଆମେ ଟ୍ରେନ୍ ଲାଇନ୍ ପାଖରେ ମଥା ପାତିଦେବୁ। ଦେଖନ୍ତୁ, ଆଜି ହିୟରିଂ ଗୋଟେ ଅଛି, ହିୟରିଂ ହେଲା ପରେ ଯାହା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବେ ତ ତା ଉପରେ ହିଁ ଚାଲିବ, ଆଗକୁ ଷ୍ଟେପ୍ ନିଆଯିବ, ଏବେ କିଛି କହିବି ହେବନି। ମାସେ ପୂର୍ବରୁ ସେମାନେ ଆପଣଙ୍କୁ ଅଭିଯୋଗ କରିଥିଲେ, କଲେକ୍ଟର ବାହାର କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଇନକ୍ୱାରୀ ହେଇନାହିଁ ବୋଲି ସେମାନେ? ନା ନା, ଇନକ୍ୱାରୀ ହେଇଛି, ପ୍ରପର୍ ଇନକ୍ୱାରୀ ହେଇଛି। ଯାହା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ ତ ତାରି ଉପରେ ହିଁ ଡିସିସନ୍ ନିଆଯିବ, କ'ଣ ହେବ କ'ଣ ନାହିଁ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଶା।